ଗୋଟେ ଓଡ଼ିଆ ପ୍ରୀତି ଅଛି, ତା'ର ଓଡ଼ିଆ ପ୍ରତି ମମତା ଅଛି, କେହି ଆମେ ଯାଇନୁ। ହାଉସ କମିଟି ତିନିଥର କହିଲାଣି ଯିବା ପାଇଁ, ଯାଇପାରୁନି। କେଉଁ ମନ୍ତ୍ରୀ ଯାଇନାହାନ୍ତି? ସେ ତ ହେଲେ ଯାଉ କୋଟିଆରେ ଯାଇ, ଖାଲି ଉତ୍କଳ ଦିବସ କରିଛେ ଏବଂ ଆନ୍ଧ୍ର ପୋଲିସ କହିଛି ଗେଟ୍ ଆଉଟ୍ ଗେଟ୍ ଆଉଟ୍। ଏଠି ଓଡ଼ିଶା ଷ୍ଟେଟ୍ ପୋଲିସ ରହିବେ, ତାକୁ ଧନ୍ୟବାଦ। ଗୋଟେ ଓଡ଼ିଆ ପ୍ରୀତି ଅଛି, ତା'ର ଓଡ଼ିଆ ପ୍ରତି ମମତା ଅଛି। ନାଇଁ ଏବେ ନଥାଉ, ଏବେ ଯାଇଛି, ଏଇ କାହିଁ ଇଏ ଗଲେନି ଇଲେକ୍ସନ ପାଇଁ। ଇଏ ତ କ'ଣ କାଲି ମଧୁସୂଦନଙ୍କ ଗାଁକୁ ପଳାଇଲେ, ତାଙ୍କ ଘର ଉନ୍ନତି କରିବେ, ୱେଲକମ୍ ଗୋପବନ୍ଧୁ କଲେ। ହରେ କୃଷ୍ଣ ମହତାବ ରାଜଧାନୀ କିଛି ଗୋଟେ ଷ୍ଟାଚ୍ୟୁ ନାହିଁ, ଆଉ ଲାଜୁ କେ ଲଜ୍ଜା ନାହିଁ ତୁମକୁ? ଆରେ ରାଜଧାନୀ କରିଛି ମହତାବ, ଆଜି ଗଣଜାତ ମିଶ୍ରଣ ହେଇଛି ବୋଲି, ଏଡ଼ ବଡ଼ ଭାରତବର୍ଷ, ଆଜି ଗଣଜାତ ମିଶ୍ରଣ ହେଇଛି ଉତ୍କଳ। ଆରେ ତା'ର ଗୋଟେ ଭୁବନେଶ୍ୱର ଷ୍ଟାଚ୍ୟୁ ନାହିଁ? ଏ ଯେଉଁ ଷ୍ଟାଚ୍ୟୁ ଦେଖୁନାହାନ୍ତି, ଆମେ ମହତାବ ଜୟନ୍ତୀ କମିଟି ବାଲା କରିଛୁ, ତାଙ୍କର କେଉଁଠି କ'ଣ ଅଛି? ଫରେଷ୍ଟ ପାର୍କଟା ଯେଉଁଟା ବିଜୁ ପଟ୍ଟନାୟକ ନାଁରେ ହେଲା, ଏଇଟା ମହତାବ ନାଁରେ କରିଥିଲୁ ଆମେ, ତାଙ୍କ ବାପାଙ୍କ ନାଁରେ ଏରୋଡ୍ରମ୍, ତାଙ୍କ ବାପାଙ୍କ ନାଁରେ ଯାହା ତ ହେବ ତାଙ୍କ ବାପାଙ୍କ ନାଁରେ, ଆଉ ମହତାବର କାହିଁ ହେବ? କୋଟିଆ ମୁଁ ଭାରି ଖୁସି ଧର୍ମେନ୍ଦ୍ର ଉପରେ, ଆମ ଓଡ଼ିଆ ମାଟି ଓଡ଼ିଆ ଲୋକଙ୍କୁ ବ୍ୟାକ୍ କରାଯାଉ। ସରକାର ତୁରନ୍ତ ଆନ୍ଧ୍ର ସରକାର ଯେଉଁ ଲୋଭ ହେଉଛି, ଇନ୍ଦିରାବାଦ ଦେଇ, ସ୍କୁଲ ଘର ଦେଇ, ରୋଡ଼ ଦେଇ, ପିଇବା ପାଣି ଦେଇ, ଡାକ୍ତରଖାନା ଦେଇ, ସେସବୁ ଆମ ସରକାର ତୁରନ୍ତ ହାତକୁ ନିଅନ୍ତୁ, ଗେଟ୍ ଆଉଟ୍ କରନ୍ତୁ। ବଡ଼ ଦୁଃଖର ବିଷୟ, ଏତେ ବୋବେଇ, ଏତେ ଆଲୋଚନା, ଏତେ ପରେ ବି କଲେକ୍ଟରଟା ତା ରିପୋର୍ଟ ଦେବନି, ସେଠିକା SDO ତା ରିପୋର୍ଟ ଦେବନି, ତହସିଲଦାର ତା ରିପୋର୍ଟ ଦେବନି, BDO ତା ରିପୋର୍ଟ ଦେବନି, ଥାନାବାଲା ତା ରିପୋର୍ଟ ଦେବେନି। ଖାଲି କୋଟିଆ ନୁହଁ, ବାଲେଶ୍ୱର ଖଣ୍ଡେ ଗଲାଣି, ହେରି ଛତିଶଗଡ଼ ସାରି ନେଇଯାଉଛି, କି ଅବସ୍ଥା! ଓଡ଼ିଶା ଖଣ୍ଡେ ଖଣ୍ଡେ ନେଇଯିବା ପରେ ସମସ୍ତେ ତଦାରଖ ନାହିଁ, ଇନକ୍ୱାରି ନାହିଁ, କମିଟି ଯାଉନି। ଏ IAS ଅଫିସର ଗୁଡ଼ା କହୁଥିଲେ ଘର ଘର ବୁଲିବେ, ଘର ଯାଇ ପଶିବେ ନା ଅଗଣାରେ ଶୋଇବେ? ଆମେ ଗୋଟେ କଂଗ୍ରେସ ଦଳ ତରଫରୁ କାଲି ଡିସିସନ ନେଇଛୁ, ଆର ମାସରେ ଗୋଟେ ଟିମ୍ ଯିବୁ, ଷ୍ଟଡି କରିବୁ, ଆସିକି ସରକାର ରିପୋର୍ଟ ଦେବୁ, ସ୍ଥିର କରିବୁ। କୋଟିଆ ଫଟିଆ ସିଏ ବଡ଼